ଭିତରେ ଅଶାନ୍ତ ହେଉଛି ଅଶାନି। ପାରାଦୀପ ପାଖ ଦେଇ ସମୁଦ୍ର ଭିତରେ ଯିବ ବାତ୍ୟା। 36 ଘଣ୍ଟାରେ ଦୁର୍ବଳ ହୋଇଯିବ ଅଶାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଭୀଷଣ ବାତ୍ୟା ଅଶାନି। ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ବାତ୍ୟା। 10 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକର୍ଭ କରିବ। ରିକର୍ଭ ପରେ ସ୍ଥଳଭାଗ ନ ଛୁଇଁ ସମୁଦ୍ର କୂଳେ କୂଳେ ସମାନ୍ତରଳ ଭାବେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀ ଏବଂ 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 12 ତାରିଖରେ ବର୍ଷାର ପ୍ରଭାବ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲାରେ ରହିବ। ଏଥିପାଇଁ ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ତକ ଇସକା ନର୍ଥ ୱେଷ୍ଟ ୱାର୍ଡି ରହିନେ କା ଚାନ୍ସେସ୍ ହେ ଉସକା ବାଦ ରିକାପ୍ କରକେ ରିକାପ୍ କରେଗା ଆ 10 ତାରିଖ ତକ ଯେ ମୁଭମେଣ୍ଟ ହୋଗା ଉସମେ ହମାରା ଉସ ସମୟ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଆଡଲ ଅଫ ଆନ୍ଧ୍ରପ୍ରଦେଶ ଓଡ଼ିଶା କୋଷ୍ଟ କା ପାସ ହୋଗା ଆର ଫିର ଯେ ରିକାର୍ଭ ହେନେ କା ବାଦ ରିକାପ୍ କରକେ ଓ ନର୍ଥ ୱେଷ୍ଟ ୱାର୍ଡ ବେ ଅଫ ନର୍ଥ ନର୍ଥ ଇଷ୍ଟ ୱାର୍ଡ ରିକାପ୍ କରେଗା ଫିର ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ମେ ପହଞ୍ଚେଗା। ଆମ ଓଡ଼ିଶା ଉପକୂଳରେ 11 ତାରିଖ 12 ତାରିଖ ବେଳକୁ 40 କିଲୋମିଟର ପାଖାପାଖି ବା ଅତି ବେଶୀରେ 50 କିଲୋମିଟର ପାଖାପାଖି ଆମେ ପବନର ବେଗ ପାଇପାରୁ। ୱିଣ୍ଡ ରିଲେଟେଡ଼ ବା ପବନ ଜନିତ ସେମିତି ମେଜର କିଛି ଅସୁବିଧା ହେଲା ଭଳିଆ। ପାରାଦୀପ ଉପକୂଳ ଦେଇ ବାତ୍ୟା ସମୁଦ୍ର ଭିତରେ ଯିବାର ଥିବାରୁ କୁଜଙ୍ଗ, ଏରସମା, ବାଲିକୁଦାରେ ସତର୍କତା ବଢ଼ିଛି। ଅନେଶ୍ୱତ ମହାବାତ୍ୟାର ଭୟ ଏବେ ବି ଏରସମାବାସୀଙ୍କ ମନରୁ ଲିଭିନି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏବେ ବାତ୍ୟା ଆସାନୀକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ। ଇଏ ହେଉଛି ଏରସମାର ଭଜାଖିଆଗା, ଯେଉଁଠି 1999 ମହାବାତ୍ୟା ତାଣ୍ଡବ ରଚିଥିଲା। ନିଶ୍ଚିହ୍ନ ହୋଇଯାଇଥିଲା ଘର, ଭାସୁଥିଲା କୁଢ଼ କୁଢ଼ ଶବ। ମହାବାତ୍ୟାର 23 ବର୍ଷ ପରେ ବି ଦଦରା କୁଡ଼ିଆରେ ଜୀବନ। ସେହିପରି ବାଲିକୁଦା ମାଛ ଗାଁରେ ବି ସମାନ ଦୁର୍ଦ୍ଦଶା। ଦୀର୍ଘ ବର୍ଷ ପରେ ବି ଗାଁ ଲୋକଙ୍କୁ ଏଠାରେ ମିଳିନି ଘର। ସରପଞ୍ଚ କହିଲେଣି ଆସାନି ଆସୁଛି ବୋଲି, କିନ୍ତୁ ଏତିକି ଖାଲି କହିଦେଇ ପଳେଇଲେ। ତାପରେ ଆଉ କିଛି ବାତ୍ୟାରେ କ'ଣ କରିବୁ କ'ଣ ନାହିଁ କେମିତି ଚଳିବୁ ସେ ବିଷୟରେ କିଛି ନାହିଁ। ଆମେ ସବୁ ଏଠି ରହିଛୁ, ସବୁ ଟାପୁ ଏରିଆ ଏଇଟା। ଆମ ଘରକୁ ରାସ୍ତା ଫାସ୍ତା କିଛି ନାହିଁ, ଘରକୁ ରାସ୍ତା ତ ନାହିଁ, ମେନ୍ ରାସ୍ତା ବି ନାହିଁ। ସେଇଥିପାଇଁ ଖାଲି କହିଦେଇ ପଳେଇଲେ ଆମେ କ'ଣ କରିବୁ? ଆମର ଘରଦ୍ୱାର ବି ସବୁ ଭାଙ୍ଗି ଯାଇଛି ଆଗରୁ। ମୁଁ କହିଲି ଏ ବାତ୍ୟାରେ ଆମ ଇଏ ଘର ଉଡ଼ିବନି, ମୁଁ ରହିଗଲି ସେ ଭିତରେ। ଯେତେବେଳେ ଶୋଷିକିରି ଟେକି ନେଇଗଲା, କାନ୍ଥ ଫାନ୍ଥ ସବୁ ପଡ଼ିଗଲା, ସେଠୁ ବାହାରିକିରି ପଳେଇଲୁ। ପିଲା ମୋତେ ଘୋଷାରିକି ନେଇଗଲେ, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲା। କାହାକୁ ଆପ୍ଲାଏ କରିଥିଲେ? ଆପ୍ଲାଏ ସବୁ ଲୋକ ଆସି ଲେଖିକି ନେଇଛନ୍ତି, କିନ୍ତୁ କିଛି ନାହିଁ। ବାତ୍ୟା ଉପକୂଳ ଛୁଇଁବ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ। ଏଥିପାଇଁ ଆସନ୍ତା 12 ତାରିଖ ଯାଏ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ 9-11 ତାରିଖ ଯାଏ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଧାମରା, ପାରାଦୀପ ସମେତ ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦରକୁ 2 ବିପଦ ସଂକେତ ଜାରି କରାଯାଇଛି। ପାରାଦୀପର ବିଶ୍ୱଜିତ ବରାଳ, ତାପସ ଦାସଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।